ଫାର୍ଷ୍ଟ ଟାଇମ୍ରେ ଏତେ ପରଫେକ୍ଟ ଭାବରେ ବନେଇ ପାରିବି ବୋଲି ମୁଁ କେବେ ଭାବିନଥିଲି। ତ ଆସନ୍ତୁ ବନେଇବା ଏଗ୍ ରୋଲ୍। ରୋଲ୍ର ପୁର ପାଇଁ ମୁଁ ଏଠି କଟା ପିଆଜ, ଗାଜର ଆଉ ପତ୍ରକୋବିକୁ ଚୁନ ଚୁନ କରି କାଟି ନେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଚୁନ ଚୁନ କରିକି କାଟି ନେବେ। ଆଉ ଏଇଠି ମୁଁ ଅଟା ଦଳିକି ରୁଟି ବେଲି ନେଇଥିଲି। ଏଠି କଢ଼େଇରେ ଅଳ୍ପ ତେଲ ଦେଇ ମୁଁ କଞ୍ଚା ଲଙ୍କା, ଅଦା, ରସୁଣର କଟାକୁ ଦେଇଦେଉଛି ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବେ। କଞ୍ଚା ଅଦା ରସୁଣ ଭାଜି ହେଇଗଲା ପରେ ତାପରେ ପିଆଜକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ତାପରେ ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ଦେଇଦେବା ଗାଜର। ଗାଜରକୁ ଟିକେ ଭଲ ଭାବରେ ଭାଜି ନେବା। ଗାଜର ଟିକେ ସିଝିଗଲା ପରେ ତାପରେ ଆମେ ଦେଇଦେବା ପତ୍ରକୋବି। ପରିବାକୁ ବେଶୀ ସମୟ ସିଝେଇବାନି। 50% ସିଝିଗଲେ ଆମର ବହୁତ ଭଲ ଲାଗେ ଖାଇବା ପାଇଁ। ତ ତାପରେ ପତ୍ରକୋବି ଭାଜି ସାରିଲା ପରେ ଲାଷ୍ଟରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଟିକେ ଭାଜି ନେବା 1-2 ମିନିଟ୍ ପାଇଁ। ମୋତେ ତ ପରଫେକ୍ଟ ଭାବରେ କିଛି ବନେଇ ଆସିନଥିଲା, କିନ୍ତୁ ଯାହା ବି ଯେମିତି ବନେଇଛି, ଫାର୍ଷ୍ଟ ଟାଇମ୍ ବନେଇଛି। ଆଉ ଫାର୍ଷ୍ଟ ଟାଇମ୍ରେ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଆମର ପରିବା ଭାଜି ହେଇଯାଇଛି। ତାପରେ ପରିବାକୁ ଆମେ ଭାଜିକି ବାହାରକୁ ବାହାର କରିଦେବା। ତାପରେ ଯେଉଁ ବି ସବୁ ରୁଟି ବେଲିକି ରଖିଥିଲେ, ତାକୁ ବନେଇ ନେବା। ବନେଇକି ପ୍ଲେଟ୍ରେ କାଟିଦେବା। ଆଉ ଏଇଠି ମୁଁ ଅଣ୍ଡା 2ଟାକୁ ଫୁଟେଇ ନେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। କଢ଼େଇରେ ଅଳ୍ପ ତେଲ ଦେଇକି ଅଣ୍ଡାକୁ ଆମେ ସେଇଥିରେ ପକାଇଦେବା ଆଉ ଗୋଟେ ଅମଲେଟ୍ ବନେଇବା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ କି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର ଏଇଟା ନ୍ୟୁ ଚ୍ୟାନେଲ୍। ଅମଲେଟ୍ର ଗୋଟେ ସାଇଡ଼୍ ହେଇଗଲା ପରେ ତା ଉପରେ ଆମେ ରୁଟିକୁ ଦେଇଦେବା। ଆଉ ରୁଟିକୁ ଦେଇ ସାରିଲା ପରେ ଦୁଇ ପଟୁ ଆମେ ଭଲ ଭାବରେ ନଉଟେଇକି ସେକି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବନେଇଦେବା। ତାପରେ ଏବେ ଚାଲନ୍ତୁ ବନେଇବା ରୋଲ୍। ଯେଉଁ ବନେଇକି ରଖିଥିଲେ ଅଣ୍ଡା ଆଉ ରୁଟି ନେଇକି ତା ଉପରେ କିଛି ଟମାଟୋ ସସ୍, ତାପରେ ଭାଜିକି ରଖିଥିବା ଯେଉଁ ପୁରକୁ ଦେଇଦେବା। ତା ଉପରେ କିଛି କଞ୍ଚା କଟା ପିଆଜ ଆଉ କଞ୍ଚା ଟମାଟୋ, ଟମାଟୋ ଆଉ ଧନିଆ ପତ୍ରକୁ ମୁଁ କାଟିକି ନେଇଛି। ତାପରେ ଏବେ ଆମେ ବନେଇଦେବା ରୋଲ୍। ଏଇ ପ୍ରୋସେସ୍ରେ ସବୁ ରୋଲ୍ ଗୁଡ଼ିକୁ ବନେଇଦେବା। ଆପଣମାନେ ଚାହିଁଲେ ଆଲୁମିନିୟମ୍ ଫଏଲ୍ ନେଇପାରିବେ, କିନ୍ତୁ ମୋ ପାଖରେ ନାହିଁ, ମୁଁ ଏଇଥିରେ ହିଁ ଆଡ଼ଜଷ୍ଟ କରିଦେଉଛି। ଆଉ ଏ ପ୍ରୋସେସ୍ରେ ସବୁ ରୋଲ୍ ଗୁଡ଼ିକୁ କଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଜଣେଇବେ। ମୋର ତ ଏଇଟା ଘରେ ବନେଇକି ଖାଇବାର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଆପଣମାନେ କେବେ ଘରେ ବନେଇକି ଖାଇଛନ୍ତି କି ନାହିଁ, କମେଣ୍ଟରେ ଜଣେଇବେ। ଆଉ ଫାର୍ଷ୍ଟ ଟାଇମ୍ରେ ମୁଁ ପୁରା ପରଫେକ୍ଟ ରୋଲ୍ ବନେଇ ପାରିଛି କି ନାହିଁ, ସେଇଟା ବି ମଧ୍ୟ ଜଣେଇବେ। ରୋଲ୍ର ଟେଷ୍ଟ ତ ବହୁତ ଭଲ ଥିଲା। ମୁଁ ସମସ୍ତଙ୍କୁ କହିଦେବାକୁ ଚାହିଁବି କି ମାର୍କେଟ ଅପେକ୍ଷା ଯଦି ଆପଣ ଘରେ ବନେଇକି ଖାଇପାରିବେ, ତାହେଲେ ବହୁତ ହି ଭଲ କଥା ଆଉ ହାଇଜେନିକ୍ ଖାଇବା ବି ଖାଇପାରିବେ। ତ ଆଜିର ଭିଡ଼ିଓରେ କେଉଁଠି କ'ଣ ଭୁଲ ରହିଲା, କ'ଣ ରହିଲା, ଆପଣମାନେ କମେଣ୍ଟରେ ଜଣାଇପାରିବେ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା? ଏଇଟା ହେଉଛି ମୋର ଲଙ୍ଗ୍ ଭିଡ଼ିଓ। ତ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆହୁରି ଆଗକୁ ଲଙ୍ଗ୍ ଭିଡ଼ିଓ ଆଣିପାରିବି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।